ଭୟଙ୍କର ବିଭତ୍ସ ହୃଦୟ ବିଦାର କେରଳର ୱାୟାନାଡ ଜିଲ୍ଲାରେ ପ୍ରକୃତିର କରାଳ ରୂପ ଚାରି ଘଣ୍ଟାରେ ତିନି ଥର ଭୂସ୍ଖଳନ ଶତାଧିକ ମୃତ ନବେରୁ ଅଧିକ ନିଖୋଜ ଏବେ ବି ମାଟି ଅତଡ଼ା ତଳେ ଫସି ରହିଛି ଅନେକ ଜୀବନ ଲଗାଣ ବର୍ଷା ପରେ ଜଳପ୍ରଳୟ ଭୂସ୍ଖଳନରେ ନିଖୋଜ ଓଡ଼ିଆ ଡାକ୍ତର କଟକ ଚୌଦ୍ୱାର ହାଉସିଂ ବୋର୍ଡର ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନାରାଙ୍କର ମିଳୁନି ପତ୍ତା ବଜେଟ୍କୁ ନେଇ ବିରୋଧୀ ଦଳ ନେତାଙ୍କ ଆକ୍ଷେପର ବିଧାନସଭାରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଆମ ସରକାର ମାତ୍ର ଦେଢ଼ ମାସର ସରକାର କିନ୍ତୁ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି ଗତ ଚବିଶ ବର୍ଷରେ ସେପରି ବଜେଟ୍ ଘୋଷଣା ହୋଇନଥିଲା ନବୀନଙ୍କ ଜୁମ୍ଲା ଆକ୍ଷେପର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଫୁଲୁଛି ମହାନଦୀ କଟକରେ ପହଞ୍ଚିଲା ହୀରାକୁଦର ପ୍ରଥମ ବନ୍ୟା ଜଳ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ମହାନଦୀରେ ନାହିଁ ବନ୍ୟା ଆଶଙ୍କା ସେପଟେ ଜଳକା ନଦୀର ଜଳସ୍ତର ବି ବୃଦ୍ଧି ପାଉଛି ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ ଅଗଷ୍ଟ ତିନି ଯାଏଁ ଲାଗି ରହିବ ବର୍ଷା ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଭବନରେ ରାତି ଅଧିଆ କାମ ଘେରିଲେ ସ୍ଥାନୀୟ ବାସିନ୍ଦା ଭିତରେ ଚାଲିଥିଲା ପୂର୍ବ ବର୍ଷର ବିଲ୍ ଭାଉଚର କାମ ଥିଲେ ଏବଂ ଏଲ୍ଏମ୍ କର୍ମଚାରୀ ଏବଂ ଜିଲ୍ଲା ମିଶନ ଶକ୍ତି ସଭାନେତ୍ରୀ ଉଭୟଙ୍କୁ ବାହାରୁ ତାଲା ପକାଇଲେ ଲୋକେ ଘଟଣାସ୍ଥଳରେ ଉତ୍ତେଜନା ଓ ଉପଜିଲ୍ଲାପାଳ ଏବଂ ନିକିରାଇ ଥାନା ଅଧିକାରୀ ପହଞ୍ଚିବା ପରେ ପରିସ୍ଥିତି ଆୟତ୍ତ ଲୋୟର ସୁକ୍ତେଲ ବିସ୍ଥାପିତଙ୍କୁ ଦୁର୍ଦ୍ଦିନରେ ଛାଡ଼ିଦେଲେ ବିଜେଡି ସରକାର ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍ ପ୍ରକଳ୍ପ ଲୋୟର ସୁକ୍ତେଲ ଦୁଇ ଦଶନ୍ଧି ପରେ ଡ୍ୟାମ୍ ନିର୍ମାଣ କାମ ସରିଛି ହେଲେ ଯାହାଙ୍କ ଭିଟାମାଟିରେ ଡ୍ୟାମ୍ ଛିଡ଼ା ହୋଇଛି ସେମାନଙ୍କ କଥା ବୁଝିଲେନି ବିଜେଡି ସରକାର ପ୍ୟାରିସରେ ପ୍ରତିଧ୍ୱନିତ ଜୟ ହିନ୍ଦ ଅଲିମ୍ପିକ୍ସ 2024ରେ 10 ମିଟର ଏୟାର ପିସ୍ତଲ ମିକ୍ସଡ୍ ଇଭେଣ୍ଟରେ ମନୁ ଭାକର ଏବଂ ସରବଜିତ ସିଂଙ୍କୁ ବ୍ରୋଞ୍ଜ ମେଡାଲ ପ୍ରଥମ ଭାରତୀୟ ଭାବେ ମନୁ ଏକୁଟିଆ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ମେଡାଲ ହାସଲ କରି ରଚିଛନ୍ତି ଇତିହାସ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।